ଆପଣମାନଙ୍କୁ ସମସ୍ତଙ୍କୁ ଏହି ୟୁଟ୍ୟୁବ ଚ୍ୟାନେଲ ଲର୍ନ ଡିଜିଟାଲି ସ୍ୱାଗତ। ଯେଉଁମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ସେମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ କୌଣସି ନୂଆ ଭିଡ଼ିଓ ଅପଲୋଡ କରିବି ତାର ନୋଟିଫିକେସନ ସଙ୍ଗେ ସଙ୍ଗେ ଆପଣମାନେ ପାଇଯିବେ। ଆଜି ତାରିଖ 16 ଫେବୃଆରୀ 2021 ମଙ୍ଗଳବାର, ମାଘ ମାସ ଶୁକ୍ଲପକ୍ଷ, ତିଥି ପଞ୍ଚମୀ। ଆଜି ଧନୁ ରାଶିର ଘାତଚନ୍ଦ୍ର ଓ ମକର ରାଶିର ଘାତବାର। ଆମେ ପ୍ରଥମେ ଜାଣିବା ମେଷ ରାଶିର ରାଶିଫଳ। ଆଜି ଆପଣ ଘରେ ଝଗଡ଼ା କରିପାରନ୍ତି। ନିଜ ରାଗକୁ ନିୟନ୍ତ୍ରଣରେ ରଖନ୍ତୁ। ଏହି ଝଗଡ଼ା ଘରର ସଫାସୁତୁରା କିମ୍ବା କର୍ତ୍ତବ୍ୟକୁ ନେଇ ହୋଇପାରେ। କଲି ଠାରୁ ବଞ୍ଚନ୍ତୁ ଏବଂ ନିଜ ଘରର ଶାନ୍ତି ବଜାୟ ରଖନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ଆଜି ଆପଣ ନିଜ ନିଷ୍ପତ୍ତିରେ ଅଟଳ ରୁହନ୍ତୁ ଏବଂ ଆଉ କାହା କଥାରେ ପ୍ରଭାବିତ ହୁଅନ୍ତୁ ନାହିଁ। ଭଲ ହେବ ନିଜ ବିଚାରକୁ ନିଜେ ଶୁଣନ୍ତୁ। କୌଣସି ବ୍ୟକ୍ତିର ବିଚାରଧାରାକୁ ନିଜ ଉପରେ ପ୍ରଭାବିତ ହେବାକୁ ଦିଅନ୍ତୁ ନାହିଁ। ଆମେ ତାପରେ ଦେଖିବା ପରବର୍ତ୍ତୀ ରାଶି ମିଥୁନ ରାଶି। ଆପଣଙ୍କ ବ୍ୟବହାରକୁ ସମସ୍ତେ ପ୍ରଶଂସା କରିବେ। ଆଜି ଆପଣଙ୍କର ମିତ୍ରତା ଆପଣଙ୍କ ମିତ୍ର ପାଇଁ ବହୁତ ଲାଭଦାୟକ ହେବ ଏବଂ ଭବିଷ୍ୟତରେ ସେମାନେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ହେବେ। ଏବେ ଆମେ ଯିବା ପରବର୍ତ୍ତୀ ରାଶି କର୍କଟ ରାଶି। ଆଜି ଆପଣଙ୍କ ଚିରାଚରିତ ଦିନଚର୍ଯ୍ୟା ବଦଳିଯିବ। ଏହା ବୋଧହୁଏ ଆପଣଙ୍କ ଘରେ ପର୍ବପର୍ବାଣୀ ବା କୌଣସି ଆନୁଷ୍ଠାନିକ କାରଣରୁ ହୋଇପାରେ। ବହୁ ଦିନର ପୁରାତନ ବନ୍ଧୁ ଦର୍ଶନ ଯୋଗ ଅଛି। ତାପରେ ଆମେ ଦେଖିବା ପରବର୍ତ୍ତୀ ରାଶି ସିଂହ ରାଶି। ଆଜି ଆପଣଙ୍କର କୌଣସି ପରିବାରବର୍ଗ ସଦସ୍ୟ କିମ୍ବା ପଡ଼ୋଶୀଙ୍କ ସହ ଝଗଡ଼ାରୁ ନିଜକୁ ରକ୍ଷା କରନ୍ତୁ। କୌଣସି ଏକ ଛୋଟ ସମସ୍ୟା ବିରାଟ ରୂପ ଧାରଣ କରିପାରେ। ପରବର୍ତ୍ତୀ ରାଶି ଆମେ ଦେଖିବା କନ୍ୟା ରାଶି। ସପ୍ତାହରୁ ଚାଲି ଆସୁଥିବା ଯୁକ୍ତି ଏବଂ ଚିନ୍ତାରୁ ଆପଣ ନିଜେ କ୍ଳାନ୍ତ ଅନୁଭବ କରୁଥିବେ। ବେଶୀ ଚିନ୍ତା କରନ୍ତୁ ନାହିଁ ଏବଂ କଲିରୁ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ନିଜ ବନ୍ଧୁ ଏବଂ ପରିବାରରେ ଭଲ ବ୍ୟବହାର କରନ୍ତୁ। ଏବେ ଆମେ ଦେଖିବା ପରବର୍ତ୍ତୀ ରାଶି ତୁଳା ରାଶି। ଆପଣଙ୍କ ପରିବାର ଆପଣଙ୍କ ପାଇଁ ସହାୟତାର ସ୍ରୋତ ହେବ। ସେମାନେ ଆପଣଙ୍କର ସବୁ ପ୍ରକାର ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଟନ୍ତି। ତେଣୁ ଆପଣ ସେମାନଙ୍କ କଥା ଶୁଣିବା ଉଚିତ। ଆମେ ଯିବା ଏବେ ପରବର୍ତ୍ତୀ ରାଶି ବିଛା ରାଶି। ଆଜି ଆପଣ ନିଜ ଶାରୀରିକ ସୁନ୍ଦରତା ଆଡ଼କୁ ବହୁତ ଧ୍ୟାନ ଦେବେ। ଆପଣ ନିଜ ମନପସନ୍ଦର ପୋଷାକ ପିନ୍ଧିବେ ଓ ବହୁତ ସମୟ ଧରି ନିଜ କେଶ ସଜାଇବେ। ଆପଣଙ୍କ ଏହି ନୂଆ ରୂପକୁ ଦେଖି ଲୋକେ ଆପଣଙ୍କ ପ୍ରଶଂସା କରିବେ। ଏବେ ଆମେ ଯିବା ପରବର୍ତ୍ତୀ ରାଶି ଧନୁ ରାଶି। ଉଚ୍ଚ ଅଧିକାରୀ ଆଜି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ରହିବେ। ଏହାର ମାନେ ହୋଇପାରେ କି ସେ ଆପଣଙ୍କୁ ଠିକ୍ ରାସ୍ତା ଦେଖାଇ ଆପଣଙ୍କର ଦରକାର ମୁତାବକ ସାହାଯ୍ୟ କରିବେ। ଏବେ ଆମେ ଦେଖିବା ପରବର୍ତ୍ତୀ ରାଶି ମକର ରାଶି। କୌଣସି ନିକଟ ସମ୍ପର୍କୀୟ ସାଙ୍ଗରେ ଆପଣଙ୍କର ଖରାପ ସମ୍ପର୍କ ହୋଇପାରେ। ଆପଣ ଏହି ସମ୍ପର୍କକୁ ଶୀଘ୍ର ଠିକ୍ କରିବାକୁ ଚାହିଁବେ। ଆପଣଙ୍କ ଚାହିଁବା ମୁତାବକ କାର୍ଯ୍ୟ ହୋଇପାରିବ ନାହିଁ। ଏବେ ଆମେ ଯିବା ପରବର୍ତ୍ତୀ ରାଶି କୁମ୍ଭ ରାଶି। ବୋଧହୁଏ ଆଜି ଆପଣଙ୍କୁ ଲାଗିପାରେ କି ଆପଣଙ୍କୁ ସମସ୍ତେ ଭୁଲ ବୁଝୁଛନ୍ତି। ମନେ ରଖନ୍ତୁ ଯେ ସବୁବେଳେ ଆପଣ ସମସ୍ତଙ୍କୁ ଖୁସିରେ ରଖିପାରିବେ ନାହିଁ। ନିଜ କର୍ମ କରିଚାଲନ୍ତୁ, ସଫଳ ନିଶ୍ଚୟ ହେବେ। ରାଶି ଚକ୍ରର ଶେଷ ରାଶି ମୀନ ରାଶି। ନିଜର ତୀକ୍ଷ୍ଣ ବୁଦ୍ଧି ଯୋଗୁଁ ଆପଣ ଯେକୌଣସି ସମସ୍ୟାର ସମାଧାନ କରିଦେବେ ଯାହା ବହୁତ ସମୟ ଧରି ଆପଣଙ୍କୁ ହଇରାଣ କରୁଥିଲା। ଆଜି ଆପଣଙ୍କ ବୌଦ୍ଧିକ କ୍ଷମତା ଓ ଯୋଗ୍ୟତା ଚରମ ସୀମାରେ ଉପନୀତ ହେବ। ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି କି ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଭିଡ଼ିଓ ପାଇଁ କମେଣ୍ଟ କରନ୍ତୁ। এই ଚ୍ୟାନେଲଟିକୁ ଯଦି ଆପଣ ସବସ୍କ୍ରାଇବ କରିନାହାନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ କୌଣସି ଭିଡ଼ିଓ ଅପଲୋଡ କରିବି ଆପଣ ତାର ସଙ୍ଗେ ସଙ୍ଗେ ନୋଟିଫିକେସନ ପାଇଯିବେ।